ଦେଖନ୍ତୁ, ଆଜି ଆମେ ଆମର ଜିଲ୍ଲା ସଭାପତି ମଙ୍ଗଳ ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ମୁଖ୍ୟତଃ ଚାରିଟା ଦାବି ନେଇକି। ପ୍ରଥମ କଥା ହେଲା, ନିର୍ବାଚନ କମିଶନଙ୍କ ଆଦେଶ ଥିଲେ, ନିୟମ ଥିଲେ ମଧ୍ୟ ବୁଥ ଗୁଡ଼ାକରେ ପ୍ରିଜାଇଡିଂ ଅଫିସର 11 ଫର୍ମ ଦେଇନାହାନ୍ତି, ଯେଉଁଥିରେ କି ଲେଖା ଥାଏ କେତେ ବ୍ୟାଲଟ୍ ପେପର ସେମାନେ ପାଇଥିଲେ, କେତେ ୟୁଜ୍ ହେଲା, କେତେ ବାକି ରହିଲା, କେତେ ଭୋଟ୍ ହେଲା, ସେ କାଗଜ ଦେଇନାହାନ୍ତି। ତେଣୁ ଆମେ ଜିଲ୍ଲାପାଳଙ୍କ ପାଖରେ ଦାବି କରିଛୁ ଯେ ସବୁ ବିଡ଼ିଓମାନଙ୍କୁ କୁହନ୍ତୁ, ଆମର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କୁ ତୁରନ୍ତ କେଉଁ ବୁଥକୁ କେତେ ବ୍ୟାଲଟ୍ ପେପର ଯାଇଥିଲା, କେତେ ୟୁଜ୍ ହେଲା, କେତେ ଭୋଟ୍ ହେଇଛି, ତାର ଡାଟା ପୁରାପୁରି ଭାବରେ ଦସ୍ତଖତ କରିକି ଅଫିସିଆଲି ଦେବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ CCTV ଲାଗିଛି କହିକି କହୁଛନ୍ତି, ସେ CCTV ଲିଙ୍କ୍ ଆମର କ୍ୟାଣ୍ଡିଡେଟ୍ମାନଙ୍କୁ ଦେବେ, ଯାହାଫଳରେ କି ଆମର କ୍ୟାଣ୍ଡିଡେଟ୍ମାନେ ବି ଦେଖିବେ ସେ CCTV ଠିକ୍ କାମ କରୁଛି ନା ନାହିଁ, ବନ୍ଦ ହେଉଛି ନା ଚାଲୁଛି। ତୃତୀୟ କଥା ହେଲା, ଗତ ପହରଦିନ ଯେଉଁଭଳି ଭାବରେ ଲକ୍ଷ୍ମଣପୁରରେ ଅଗଣତାନ୍ତ୍ରିକ ଭାବରେ ନିର୍ବାଚନ ହେଲା ଏବଂ ପ୍ରଶାସନ ଜାଣିକି ଚୁପ୍ ରହିଲା, ଆମର ଜିଲ୍ଲା ସଭାପତିଙ୍କ ଉପରେ ଆକ୍ରମଣ ହେଲା, ସେଠି ଲୋକଙ୍କୁ ଖୋଲାଖୋଲି ଟଙ୍କା ବଣ୍ଟା ଯାଉଥିଲା, ଧରିକି ପୋଲିସକୁ ଜିମା ଦିଆଯାଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି ଜଣାଇଛୁ। ଚତୁର୍ଥ କଥା ହେଲା, ଷ୍ଟ୍ରଙ୍ଗ ରୁମ୍ରେ ଭାରି ମାତ୍ରାରେ ପୋଲିସ ମୁତୟନ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଆମେ ଦାବି କରିକି ଜଣାଇଛୁ। ଏ ମୁଖ୍ୟତଃ ଏହି ଚାରୋଟି ଦାବି ଆଜି ଜିଲ୍ଲାପାଳଙ୍କ ପାଖରେ ଜଣାଇଛୁ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସେ ନିଶ୍ଚିତ ଭାବରେ ଦେବେ କହିକି ଆମେ ଦାବି କରିଛୁ, ଯେ ବାସ୍ତବରେ କେତେ ବ୍ୟାଲଟ୍ ପେପର ଯାଇଥିଲା, କେଉଁ ବୁଥକୁ କେତେ ବ୍ୟବହାର ହେଲା ଏବଂ କେତେ ଫେରିଲା, କେତେ ଭୋଟ୍ ହେଇଛି। ଦେଖନ୍ତୁ, ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ଯେଉଁଭଳିଆ ନିର୍ବାଚନ ହେଲା ସେଥିରେ ଆମର ସନ୍ଦେହ ଅଛି। ଆମେ ଅନୁଭବ ବି କରିଛୁ ଯେ ଫ୍ରି ଆଣ୍ଡ ଫେୟାର୍ ଯେଉଁ ନିର୍ବାଚନ ହେବା କଥା ହେଇନାହିଁ। ଯେଉଁ କର୍ମଚାରୀମାନେ ଥିଲେ, ସରକାରୀ କର୍ମଚାରୀମାନେ, ଅନୁଭବ ହେଉଥିଲା ଯେ ସେମାନେ ଗୋଟେ ସରକାରୀ ଦଳର ପ୍ରୋତ୍ସାହନରେ କାମ କଲା ଭଳିଆ ଲାଗୁଥିଲା। କାହିଁକି ଆମେ ଯେଉଁ ଅଁଲାପଡ଼ାରେ ଯେଉଁ ଆମ ଉପରେ ଯେଉଁ ସେମାନେ ଆକ୍ରମଣ କଲେ, ସେ ଗୋଟେ କିଲୋମିଟର ଭିତରେ SP ବସିଥିଲେ ଲକ୍ଷ୍ମଣପୁର ଥାନାରେ। ଆମେ ଆସିକି ତାଙ୍କୁ ଅଭିଯୋଗ କଲାପରେ ସେ କହିଲେ ଆମ ପାଖରେ ଫୋର୍ସ ନାହିଁ, ବରଗଡ଼ ପଠାଇ ଦେଇଛୁ, ଆଉ ସେ ଏକା ସେଠି ବସିଥିଲେ ତାଙ୍କ ଅଫିସମାନଙ୍କୁ ନେଇକରି। ତ ଏଥିରୁ ଜଣାପଡ଼ୁଛି ଗୋଟେ କିଲୋମିଟର ପାଖରେ SP ଥାଇକରି ଯଦି ସେଭଳିଆ ଯଦି ଆକ୍ରମଣ ହେଉଛି ଆଉ ପଇସା ବଣ୍ଟା ଚାଲିଛି, ତାହେଲେ ସନ୍ଦେହ ହେଉଛି। ସେଇଥିପାଇଁ କଲେକ୍ଟର ଯେହେତୁ ଜିଲ୍ଲାର ମାଲିକ ଅଛନ୍ତି, ତାଙ୍କୁ ଆମେ ଆଜି ଆମେ ଅନୁରୋଧ କରିଛୁ ଯେ ଆଗାମୀ ଯେଉଁ କାଉଣ୍ଟିଂ ହେବା ପର୍ଯ୍ୟନ୍ତ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ର ଯେଉଁ CCTV ଲାଗିଛି, ତାର କ'ଣ ହେଉଛି କ'ଣ ନାହିଁ ଆମର ଯେଉଁ ପ୍ରାର୍ଥୀମାନେ ଅଛି ସେମାନେ ଜାଣିବା କଥା, ସେଥିପାଇଁ ଲିଙ୍କ୍ ଦେବା କଥା ତାଙ୍କୁ। ସେ ଷ୍ଟ୍ରଙ୍ଗ ରୁମ୍ ଯୋଗାଇବା ପାଇଁ ସେଠି ପୋଲିସ ସଂଖ୍ୟା ଟିକିଏ ବଢ଼େଇବା କଥା। ତାପରେ ଆମର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ଯଦି ସେମାନେ ଚାହିଁବେ ବୋଲେ ସେମାନେ ବି ତାଙ୍କ ଲୋକ ସେଠି ଜଗିପାରିବେ, ତାର ବି ସେମାନେ ତାକୁ ଅନୁମତି ଦେବା କଥା। ଏଭଳିଆ 3-4 କଥା ନେଇକରି ଆମେ ତାଙ୍କୁ ଆଜି ଅନୁରୋଧ କରିଛୁ, ଆଶା କରୁଛୁ ସେ ନିଶ୍ଚିତ ଭାବରେ ଏହାକୁ ସେ ପୂରଣ କରିବେ। ତାପରେ ଏଇ ଯେଉଁ ବ୍ୟାଲଟ୍ ପେପର କଥା ବି ଅଛି, ଯେ ସବୁ ପ୍ରିଜାଇଡିଂ ଅଫିସରମାନେ ଆମର ଯେଉଁ ଏଜେଣ୍ଟମାନେ ଅଛନ୍ତି ତାଙ୍କୁ ପ୍ରୋଭାଇଡ଼ କରିନାହାନ୍ତି, ତ କଲେକ୍ଟରଙ୍କୁ ଅନୁରୋଧ କରିଛୁ, ତାଙ୍କ ପାଖରେ ସବୁ ରିପୋର୍ଟ ଅଛି, ସେ ନିଶ୍ଚିତ ଭାବେ ସବୁ ଏଜେଣ୍ଟମାନଙ୍କୁ ବା କ୍ୟାଣ୍ଡିଡେଟ୍ମାନଙ୍କୁ ସେ ସବୁ ବୁଥ୍ର ଯେଉଁ ରେକର୍ଡ଼ ଅଛି, ରିପୋର୍ଟ ଅଛି, ତାକୁ ସେ ପ୍ରୋଭାଇଡ଼ କରିବେ।